ଆଜିର ସ୍ପେଶାଲ ଡିଶ୍ ରୁଟିକୁ ଲିଭର କଷା। ଆଜିର ଷ୍ଟୋରିଟା ଟିକେ ଭଲସେ ଶୁଣନ୍ତୁ। ଭିଡ଼ିଓ ଶେଷରେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୋଟେ ନଦୀ ପାଖରେ ବଡ଼ ଜାମୁକୋଳି ଗଛ ଅଛି। ହନୁ ମଉସା ଯାଇଛି ଜାମୁକୋଳି ଖାଇବା ପାଇଁ। ଜାମୁକୋଳି ତୋଳିକି ଖାଉ ଖାଉ ଦେଖିଲା, ଗୋଟେ କୁମ୍ଭୀର ମୁହଁ ଶୁଖେଇକି ବସିଛି। ପଚାରିଲା, "କୁମ୍ଭୀର ଭାଇ, କଣ ହେଇଛି?" କୁମ୍ଭୀର କହିଲା, "ସ୍ତ୍ରୀ ସହିତ ଝଗଡ଼ା ହେଇଛି।" ହନୁ ମଉସା କହିଲା, "ଇଏ ଗୋଟେ କଥା? ନିଅ, ମିଠା ମିଠା ଜାମୁକୋଳି ଖାଅ ଆଉ କିଛି ଜାମୁକୋଳି ସ୍ତ୍ରୀ ପାଇଁ ନେଇଯାଅ। ମିଠା ଜାମୁକୋଳି ଖାଇକି ସ୍ତ୍ରୀ ଝଗଡ଼ା ଭୁଲିଯିବେ।" ମଉସାର କଥା ମାନିକି କୁମ୍ଭୀର କିଛି ଜାମୁକୋଳି ସ୍ତ୍ରୀ ପାଇଁ ଜରିରେ ବାନ୍ଧିଲା। ହନୁ ମଉସା ସହିତ ସାଙ୍ଗ ହେଇକି ସେଇଠି ବସି କିଛି ଜାମୁକୋଳି ଖାଇଲା। କୁମ୍ଭୀର ମିଠା ଜାମୁକୋଳି ଖାଇକି ଭାବିଲା, ଜାମୁକୋଳି ଯଦି ଏତେ ମିଠା, ମାଙ୍କଡ଼ ତ ସବୁଦିନ ଜାମୁକୋଳି ଖାଉଛି। ଏ ଜାମୁକୋଳି ଖାଇ ଖାଇକା ତା କଲିଜାଟା କେତେ ମିଠା ହେଇଥିବ। ଯାଉଛି, ହନୁ ମଉସାକୁ ଖାଇବା ବାହାନାରେ ଘରକୁ ଡାକିକି ନେବି, ତା କଲିଜାକୁ ସ୍ତ୍ରୀର ମୋର ରାନ୍ଧିକି ଖାଇବୁ। କୁମ୍ଭୀର ପ୍ଲାନ୍ କରିକି ହନୁ ମଉସାକୁ ଘରକୁ ଡାକିକି ନେଲା। କୁମ୍ଭୀର ଆଉ ତା ସ୍ତ୍ରୀର କଥା ଶୁଣିକି ହନୁ ମଉସା ଛଅ ଶୋକାରେ ଛୁ ମାରିଲା। ରନ୍ଧା ହଉଥିବା କଲିଜାଟା କାହାର, କମେଣ୍ଟରେ କୁହନ୍ତୁ।